75ତମ ସାଧାରଣତନ୍ତ୍ର ଦିବସର ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ, ତାର ଆଜି ଡ୍ରେସ୍ ରିହର୍ସଲ୍ ଥିଲା। ଯେହେତୁ ଏଇଟା ରାଜ୍ୟସ୍ତରୀୟ ପ୍ୟାରେଡ୍, ଏଥିପାଇଁ କମିଶନର୍ ପୁଲିସ୍ ତରଫରୁ ଇଲାବୋରେଟ୍ ପୁଲିସ୍ ବନ୍ଦୋବସ୍ତ କରାଯାଇଛି। ବେସିକାଲି ଆମର ଯେଉଁ ପୁଲିସ୍ ବନ୍ଦୋବସ୍ତ ତ୍ରିସ୍ତରୀୟ ଥାଏ, ଇନର୍ ସିକ୍ୟୁରିଟି, ଆଉଟର୍ ସିକ୍ୟୁରିଟି ଆଉ ଯେଉଁଟାକୁ ପ୍ରକ୍ସିମେଟ୍ ବା ଆଇସୋଲେସନ୍ ସିକ୍ୟୁରିଟି, ସେହି ଅନୁସାରେ ଆମର ଏ ପୁରା ଆରେଞ୍ଜମେଣ୍ଟ ରହିଛି। ଟ୍ରାଫିକ୍ ପାଇଁ ନିର୍ଦ୍ଦିଷ୍ଟ ଆରେଞ୍ଜମେଣ୍ଟ ରହିଛି, କାହିଁକିନା ଟ୍ରାଫିକ୍ ରେଗୁଲେସନ୍ ଏହି ସମୟରେ ଇମ୍ପୋର୍ଟାଣ୍ଟ। ଏ ଅଞ୍ଚଳରେ ଯାନବାହନ ଯାତାୟାତ କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ, ସେଥିପାଇଁ ଆଡ଼ଭାଇଜରି ଇସ୍ୟୁ କରାଯାଇଛି, ଆବଶ୍ୟକ ସ୍ଥଳେ ବ୍ୟାରିକେଡ଼ିଂ କରାଯାଇଛି। QRT 4 କ୍ୱିକ୍ ରିଆକ୍ସନ୍ ଟିମ୍ ଆମର ପ୍ରସ୍ତୁତ ରହିଛି, ତା ବ୍ୟତୀତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଷ୍ଟ୍ରାଇକିଂ ଫୋର୍ସ SOG ଦୁଇଟା ୟୁନିଟ୍, ସ୍ପେଶାଲ ବ୍ରାଞ୍ଚର ଯେଉଁ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ, ଏଗୁଡ଼ା ସବୁ ହୋଇଛି। ଏହି ନିକଟବର୍ତ୍ତୀ ଅଞ୍ଚଳରେ ରୁଫ୍ ଟପ୍ରେ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛୁ। ଆଣ୍ଟି ସାବୋଟେଜ୍ ଚେକ୍, ଆଣ୍ଟି ଏକ୍ସପ୍ଲୋସିଭ୍ ବମ୍ ଡିସ୍ପୋଜାଲ ସ୍କ୍ୱାଡ଼, ଡିଟେକ୍ସନ୍ ଆଣ୍ଡ ଡିସ୍ପୋଜାଲ ସ୍କ୍ୱାଡ଼, ଏସବୁର ମୁତୟନ କରାଯାଇଛି। ଆମର ଯେଉଁ ପୁରା ଆରେଞ୍ଜମେଣ୍ଟ ରହିଛି, ପ୍ରାୟ DCP ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରିବେ, ଆସିଷ୍ଟ କରିବେ 6 ଆଡ଼ିସନାଲ DCP, 14 SCP, 28 ଇନ୍ସପେକ୍ଟର, ପ୍ରାୟ 115 ଅଫିସର ଏବଂ 250ରୁ ଉର୍ଦ୍ଧ୍ୱ କନଷ୍ଟେବଲ, 30 ପ୍ଲାଟୁନ୍ ଫୋର୍ସ ଏମାନେ ପୁରା ମୁତୟନ ରହିବେ। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ ଏ ଅଞ୍ଚଳ କେମିତି ଆଇସୋଲେସନ୍ ରହିବ। ଏହା ବ୍ୟତୀତ ଆମର ଯାହା ସ୍ପେଶାଲ ବ୍ରାଞ୍ଚର ବାରମ୍ବାର ଇନପୁଟ୍ ରହିଥାଏ, ତାକୁ ଆଖି ଆଗରେ ରଖି ଆମର ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି ପ୍ଲେସମେଣ୍ଟ ଅଫ୍ STU, ପ୍ଲେସମେଣ୍ଟ ଅଫ୍ କ୍ୱିକ୍ ରିଆକ୍ସନ୍ ଟିମ୍, ଏଗୁଡ଼ା ସବୁ କରିଛୁ। ଆମର ଲକ୍ଷ୍ୟ ରହିବ ଯେ କେମିତି ରାଜ୍ୟସ୍ତରୀୟ ପ୍ୟାରେଡ଼ ସୁରୁଖୁରୁରେ ଶୃଙ୍ଖଳାର ସହିତ ଓ ସୁରକ୍ଷିତ ଭାବରେ ହୋଇପାରିବ।